ହ୍ୟାଲୋ ଗାଇଜ୍, ଆମେ ଆଜି ଯିବୁ କୁମଣ୍ଡ କାର୍ତ୍ତିକେଶ୍ୱର ପୂଜା ଭସାଣି ହେଉଛି, ଆଉ ସେଇଠି ଭସାଣିରେ ସବୁ ବଡ଼ ବଡ଼ ଡିଜା ହେଉଛି, ଯିବା ସେଇଠି ମଜାମସ୍ତି କରିବା, ଆଉ କେମିତି କ'ଣ ଡିଜେ ସେଟଅପ୍ ସବୁ ଦେଖେଇବା। ଆଉ ଆମେ ଆଜି ଯାଉଛି ରିଙ୍କୁ ଭାଇ, ମୁନି, ମିଟୁ ଭାଇ, ଚାଲ ଦେଖିବା। ଆଉ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଡିଜେ ଇଭେଣ୍ଟ ୱାଇଟି।
Thank you.
Let's go.